ଏବେ ଆମେ ଆଜି ଗୋଟେ ବଢ଼ିଆ ରଙ୍ଗର ଚକ୍ରୀ କରିବା। ଏଥିପାଇଁ ଦରକାର ଆମକୁ ବିଭିନ୍ନ ରଙ୍ଗର ଜରି ଆଉ ଗୋଟେ ମୋଟା କାର୍ଡ଼ସିଟ୍। କାର୍ଡ଼ରେ ତିନିଟା କଣା କରିଦେଲେ, ଚିତ୍ରରେ ଯେମିତି ଦେଖାହେଉଛି ସେଥିରେ ଆମେ ଅଠା ଲଗାଇଦେଲେ, ଏବଂ ଗୋଟେରେ ଲାଲ କଲର୍ର ଜରି, ଗୋଟେରେ ବ୍ଲୁ କଲର୍ ବା ନୀଳ ରଙ୍ଗର ଜରି, ଆଉ ଗୋଟେରେ ହଳଦିଆ ରଙ୍ଗର ଜରି ଆମେ ଲଗାଇଦେଲେ। ବର୍ତ୍ତମାନ ଏବେ ଆମର ରେଡ଼ି ହୋଇଗଲା। ଆକୁ ଆମେ ଏନେ ତିନିଟା ଆଗ ଯଦି ଫୋଲ୍ଡ କରିଦେବା ତାହେଲେ ମିଶାଇ ମିଶାଇ ଦେଖିବା। ଦେଖ, ଏବେ ଯଦି ଆମେ ନାଲିକୁ ନୀଳ ସାଙ୍ଗରେ ମିଶାଉଛେ ବାଇଗଣୀ କଲର୍ ଦେଖାହେଉଛି, ଦେଖିଲ। ବର୍ତ୍ତମାନ ହଳଦିଆକୁ ଯଦି ଆମେ ନୀଳ ସାଙ୍ଗରେ ରଖାଉଛେ ତାହେଲେ ଅରେଞ୍ଜ ଗ୍ରୀନ୍ କଲର୍ ଦେଖାହେଉଛି। ଏବେ ଦେଖ, ଲାଲକୁ ନୀଳ ସାଙ୍ଗରେ ଯୋଡ଼ିଲେ ବାଇଗଣୀ ରଙ୍ଗ ଦେଖ। ବର୍ତ୍ତମାନ ଏବେ ନାଲିଆକୁ ହଳଦିଆରେ ଯୋଡ଼ିଲେ ନାରଙ୍ଗୀ। ଏଇଭଳିଆ ଗୋଟେ ରଙ୍ଗର ଚକ୍ରୀ ବନାଇବା ପାଇଁ ଆମେ ତା ଗୋଲ ଗୋଲ ଦୁଇଟା ନେବା, ଏବଂ ତା ମଝିରେ ଆମେ ଯେଉଁ ପ୍ରେସ୍ ବଟମ୍ ଯେଉଁ ଚିପା ବୋତାମ ଆଣିକରି ଲଗାଇଦେଲେ ଏମିତି ଚିତ୍ରରେ ଯେମିତି ଦେଖାହେଇଛି, ତାପରେ ତାକୁ ଆମେ ବାହାରେ ନେଇକରି ଖରାରେ କେତେ ସୁନ୍ଦରରେ ଦେଖିପାରିବା। ଦେଖ, ଗୋଟେ ରଙ୍ଗ କେମିତି ଆଉ ଗୋଟେ ରଙ୍ଗ ସାଙ୍ଗରେ ମିଶୁଛି, ସେତେବେଳେ କେତେ ସୁନ୍ଦର ରଙ୍ଗୀନ ଇନ୍ଦ୍ରଧନୁଷ କଲର୍ ଦେଖାହେଉଛି। ବହୁତ ବଢ଼ିଆ ହେଇଛି ନା? ଏଇଟା ଗୋଟେ ବହୁତ ବଢ଼ିଆ।